ମୁଁ ଏତୁକୁ ଆମେ ଦାବି କରୁଛୁ ଯୋଉ ମିଥ୍ୟା ଅପପ୍ରଚାର ଯୋଉ ଚାଲିଛି ସେଟା ବନ୍ଦ କରନ୍ତୁ, ଆଉ ପୋଲିସ ଯାହା ତଦନ୍ତ କରୁଛି ସେଇଟାକୁ ଅପେକ୍ଷା କରନ୍ତୁ। ଯୋଉ ବିରୋଧୀ ମାନେ ଯୋଉ ଦାବି କରୁଛନ୍ତି ଯେ ନ୍ୟାୟ ମିଳୁନି, କିନ୍ତୁ ନ୍ୟାୟ ମିଳିବ ନିଶ୍ଚିନ୍ତ, ଆର ତଦନ୍ତ କରାଯାଉଛି, ନିଶ୍ଚିନ୍ତ ରୂପେ ନ୍ୟାୟ ମିଳିବ। ଆମର ବିରୋଧୀ ମାନେ ଯୋଉ ଅପପ୍ରଚାର କରୁଛନ୍ତି ଯେ ନ୍ୟାୟ ମିଳୁନି, ସୋମାଲିକା ଯେହେତୁ ଆମର ଗୋଟେ ଭଉଣୀ, ନିଶ୍ଚିନ୍ତ ତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ତଦନ୍ତକୁ ଅପେକ୍ଷା କରନ୍ତୁ, ନିଶ୍ଚୟ ଅପପ୍ରଚାରରୁ ଦୂରେଇ ରୁହନ୍ତୁ। ସେଟା ତଦନ୍ତ କରାଯାଉ, ତଦନ୍ତ ପରେ ଜଣାପଡ଼ିବ। ସେ ଫଟୋରେ ସେମିତି କିଛି ନାହିଁ, ତାକୁ ତଦନ୍ତ କରାଯାଉ। ଆଜି ମା ମାନେ ଯୋଉ ଦାବି କରୁଛନ୍ତି ସେଇଟା ମୁଁ ଚାହୁଁଛି ସେ ଦାବି କେମିତି ଜଲ୍ଦି କେମିତି ମାନେ ସକ୍ସେସ ହଉ, ସେଇଟା ତ ପୋଲିସ ମାନଙ୍କର ତ ଜାରି ରହିଛି, ସେଇଟା ମୁଁ ଚାହୁଁଛି କେମିତି ଏଇଟା ଜଲ୍ଦି କେମିତି ସମାଧାନ ହଉ।